ପ୍ରଥମେ ଭାବୁଛି ମୁଁ ହସିବି ନା କାନ୍ଦିବି। ମେୟର ଲୋକାଲ କର୍ପୋରେଟର ନାହିଁ, ବିଏମ୍ସିର ଯେଉଁ ପ୍ରୋଗ୍ରାମ ଜାଗା ମିଶନ ହେଉଛି ସେଇଟା ମୁଖ୍ୟତଃ ହେଲା ବିଏମ୍ସିର। ବିଏମ୍ସିକୁ ନେଇକି ଯାହା ବି ବିଏମ୍ସିର ମୁଖ୍ୟ ଯିଏ ମେୟର ସେଠି ବି ନାହାନ୍ତି, କର୍ପୋରେଟର ନାହାନ୍ତି। ପ୍ରୋଗ୍ରାମ କିନ୍ତୁ କରାହେଉଛି ପୂର୍ବତନ କର୍ପୋରେଟର, କର୍ପୋରେଟର ଯିଏ କଣ୍ଟେଷ୍ଟ କରିଥିଲେ ମୋ ସହିତ, ଯିଏ ହାରିଛନ୍ତି ସେ ବି ଥିଲେ। ବଟ୍ ଆମେମାନଙ୍କୁ ଡକା ହେଇନି, କୌଣସି ଇନଭାଇଟ୍ ବି ଆମକୁ କୁହା ହେଇନି, କିଛି ବି କୁହା ହେଇନି। ମୋତେ ଫୋନ୍ ଆସିଲା କାଲି ରାତିରେ, ଫୋନ୍ ଆସିଥିଲା ବାଉଁଶ ବନ୍ଦ ହେଇଛି କ'ଣ ପ୍ରୋଗ୍ରାମ, ସକାଳେ ଫୋନ୍ ଆସିଲା କ'ଣ ହେଉଛି ପ୍ରୋଗ୍ରାମ, ମୁଁ ଜାଣିନି କ'ଣ କରିବୁ। ବର୍ତ୍ତମାନ କାହିଁକି ରାଜ୍ୟ ସରକାର ଇଲେକ୍ସନ୍ ବି କରୁଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଇଲେକ୍ସନ୍ ବି ବନ୍ଦ କରିଦେବା କଥା, ମ୍ୟୁନିସିପାଲ ଇଲେକ୍ସନ୍ ଏତେ ଏତେ ପଇସା ଖର୍ଚ୍ଚ କରି କର୍ପୋରେଟର୍ମାନଙ୍କୁ ଜିତେଇକି ଆଣୁଛନ୍ତି, ଏଠି କିନ୍ତୁ ନିଜେ MLA କର୍ପୋରେଟର୍ ଦାୟିତ୍ୱ ବି ଭଲସେ ତୁଲାଇ ଦେଉଛନ୍ତି। ବିନା କର୍ପୋରେଟର୍ କାହିଁକି ଇଲେକ୍ସନ୍ କଲ, ତାହେଲେ କର୍ପୋରେଟର୍ମାନେ କାହିଁକି ଆସିବା ଦରକାର? ତୁମେ ତ MLAମାନେ ପ୍ରତି ୱାର୍ଡ଼ ବସି ସେମିତି କାମ କରିବ, ସେଇଟା ମୁଁ କ'ଣ ସେଇଟା ରିଜିନ୍ କି ମୁଁ ଆକ୍ଚୁଆଲି BJPର କର୍ପୋରେଟର୍ ବୋଲିକି ମୋତେ ଅଣଦେଖା କରାହେଉଛି, ସେଟା ବି ଆଉ ଗୋଟେ ରିଜିନ୍ ହେଇଥାଇପାରେ। ସେଟା ବି ମୋତେ ସବୁବେଳେ ଅଣଦେଖା କରାହେଉଛି, ଲୋକାଲ MLA ତରଫରୁ ସବୁବେଳେ ଅଣଦେଖା କରେ। ୱାର୍ଡ଼ ପ୍ରୋଗ୍ରାମ ହେଉଛି, MLAଙ୍କ ତରଫରୁ କୌଣସି ଇନଫର୍ମେସନ୍ ମୋତେ ଆସିବନି। ଆଜି ତ ମୁଁ ତ ଆସୁନଥିଲି, ମୋ ଦୁଃଖ ଲାଗିଲା କି ମୁଁ ମେୟର ମ୍ୟାଡ଼ାମ୍ ଯେ ମୋର ମୁଖ୍ୟ ସେ ମ୍ୟାଡ଼ାମ୍ ସେ ତାଙ୍କୁ ଡକା ହେଇନି, ବିଏମ୍ସି ମୁଖ୍ୟ ଯେ ସୁଲୋଚନ ଦାସ ତାଙ୍କୁ ବି ସେ ଡକା ହେଇଛି ନାହିଁ, ମୁଁ ସେଟା ଜାଣିନି। ବସ୍ ସେଠି ନଥିଲେ ବିଏମ୍ସିବି ରହିବା ଦରକାର। ବିଏମ୍ସି କଥା ମୁଁ ତ ଦେଖିନି, ତାଙ୍କୁ ଦେଖିଲେ ଜଣା ପଚାରିଲେ ଜଣାପଡ଼ିବ କିଏ ଆସିଲେ କିଏ ନାହିଁ, ସେଟା ବି ଭଲସେ ଜାଣିନି କିଏ। ମୁଁ ତ ଏବେ ଆସି ପହଞ୍ଚି ଜାଣିଲି, ମାନେ ଦେଖିଲି ବର୍ତ୍ତମାନ କ'ଣ କେହି ନାହାନ୍ତି ସେଠି ଚାଲିଲାନି ପ୍ରୋଗ୍ରାମ। ଆଜ୍ଞା, ଏଇଟା କିନ୍ତୁ ଆକ୍ଚୁଆଲି ରାଜ୍ୟ ସରକାର ଏପରି ଦୃଷ୍ଟି ରଖିବା ଦରକାର, ମେୟରକୁ ମେଲକୁ ଆକ୍ଚୁଆଲି ତାଗିଦ କରିବା ଦରକାର, ଏମିତି ସବୁ ଜିନିଷ ବାରମ୍ବାର ଯେଉଁ ହେଉଛି ଏଇଟା ନ ହେବା ଭଲ। ତାପରେ ମେୟର ବି ଦେଖିବା ଦରକାର, ଆମ ମ୍ୟୁନିସିପାଲିଟି ପ୍ରୋଗ୍ରାମ ହେଉଛି ମାନେ ମେୟର ବି ଆକ୍ଚୁଆଲି ଏସବୁ ଜିନିଷରେ ଇନଭଲ୍ଭ ହେବା ଦରକାର, ନହେଲେ ବହୁତ ଭୁଲ ହେଉଛି ଆଗାମୀ ଦିନରେ, ବହୁତ ଭୁଲ ହେବ।